ବିଷୟରେ କରୋନା ସଚେତନତା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଆମେ ଆମ ରାଜ୍ୟକୁ ଫେରୁଥିବା ପ୍ରବାସୀମାନଙ୍କ ପାଇଁ କିଛି ଏହା କରୁଛୁ, ଯାହା ନାଟକ କରିଛୁ। ଆମେ ଆମ ନାଟକ ନାଟକ ମାଧ୍ୟମରେ ବୁଝେଇଛୁ ଯେ ପ୍ରବାସୀମାନେ ଆସିକି ତାଙ୍କ ନିଜ ଘରକୁ ନଯାଇ ସେଥିରେ 14 ଦିନ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ତାପରେ ଆମେ ନାଟକରେ ନାଟକ ମାଧ୍ୟମରେ ସାରା ଗ୍ରାମବାସୀକୁ ଏହା ଶିଖିଛୁ ଯେ ଯେଉଁମାନେ ବାହାରୁ ଆସିବେ ସେମାନଙ୍କୁ ଘର ଭିତରେ ପଶାଇ ଦେବେନି ଏବଂ କ୍ୱାରେଣ୍ଟିନ୍ରେ ରଖିବାକୁ ଦେବେ। ଏବଂ ଆମେ ଏହା ଏହା କହିବାକୁ ଶେଷରେ ଏହା କହିବାକୁ ଚାହୁଁଛୁ ଯେ କରୋନା କବଳରୁ ଆମକୁ ରକ୍ଷା ପାଇବା ହେଲେ ଆମକୁ କେତେ ସୋପାନ ଓ ପ୍ରଣାଳୀ ବ୍ୟବହାର କରିବାକୁ ପଡ଼ିବ। ସେ ସୋପାନ ମାଧ୍ୟମରେ ଆମେ ସେ ସୋପାନ ହେଉଛି ଆମେ ହାତ ଘଷିବା, ଏକରେ ହାତକୁ ଧୋଇବା ଭଲସେ 20 ସେକେଣ୍ଡ ଧୋଇବା ହାତକୁ, ସବୁଠାରୁ ବାଧ୍ୟତାମୂଳକ କଥାଟା ହେଉଛି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଘରୁ ବାହାରିବା ନାହିଁ, ଯଦି ଆବଶ୍ୟକ ସ୍ଥଳେ ଘରୁ ବାହାରନ୍ତେ ଲୋକମାନେ ତାହେଲେ ମୁହଁରେ ମାସ୍କ ପିନ୍ଧିକି ଘରୁ ବାହାରିବା। ଆଉ